ଏଇ ଯେଉଁ ଅର୍ଗସ୍ ଚ୍ୟାନେଲ୍ ତରଫରୁ ଯେଉଁ ନୂଆ ପ୍ରୟାସ ଗୋଟେ ହେଇଛି ଯେ ତାଙ୍କର ଏକ ବର୍ଷ ପୂର୍ତ୍ତି ଲକ୍ଷ୍ୟ ସେମାନେ ଡେଡିକେଟେଡ୍ ଯେଉଁମାନେ କେମିତି ଟ୍ରାନ୍ସଫର୍ମିଂ ଏଗ୍ରିକଲଚର୍ ହେବ ଓଡ଼ିଶାରେ ପର୍ଟିକୁଲାର୍ଲି, ସେଥିପାଇଁ ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯେଉଁ ହ୍ୱାଟ୍ସଆପ୍ରେ ସମସ୍ତେ ଇଏ କରିବେ, ନାବାର୍ଡ଼ ତରଫରୁ ମୁଁ ଏତିକି କହିପାରିବି ଯେ ଓଡ଼ିଶାର କୃଷକ ପାଇଁ ଯେଉଁ ଇନୋଭେସନ୍ ପ୍ରଡ଼କ୍ଟ ଇନୋଭେସନ୍ କିଛି କରିଛି, ପ୍ରୋସେସ୍ ଇନୋଭେସନ୍ କିଛି କରିଛି, କିଛି ଇନଷ୍ଟିଚ୍ୟୁସନ୍ ଇନୋଭେସନ୍ କରିଛି, ପ୍ରଡ଼କ୍ଟ ଇନୋଭେସନ୍ କରିଛି, କିସାନ କ୍ରେଡ଼ିଟ୍ କାର୍ଡ଼ ବନେଇଛି, ପ୍ରୋସେସ୍ ଇନୋଭେସନ୍ରେ ଆପଣଙ୍କର ଜଏଣ୍ଟ ଲାଇବ୍ରେରୀ ଗ୍ରୁପ୍ରେ ଯେଉଁମାନଙ୍କର ପାଖରେ ଜମି ନାହିଁ ତାଙ୍କୁ କିଛି GLG ଫାଇନାନ୍ସିଂ କରାହେଉଛି, ଇନଷ୍ଟିଚ୍ୟୁସନ୍ କରାହେଉଛି, ଯେଉଁଟା ଆଗରୁ ଫାର୍ମର୍ସ କ୍ଲବ୍ ଥିଲା ତାକୁ ଧୀରେ ଧୀରେ ନୂଆ ରୂପ ଦିଆଯାଇକି ତାକୁ ଫାର୍ମର୍ସ ପ୍ରଡ୍ୟୁସର୍ ଅର୍ଗାନାଇଜେସନ୍ କରାହେଉଛି, ତେଣୁ ଇନଷ୍ଟିଚ୍ୟୁସନ୍ ହିସାବରେ ବି ମଧ୍ୟ ଇନୋଭେସନ୍ କିଛି କରାହେଇଛି। ଆଉ ଏଇ ଯେଉଁ ପ୍ରୟାସକୁ ଆହୁରି ସମଗ୍ର ଓଡ଼ିଶାରେ କରିଥିବାରୁ ଅର୍ଗସ୍ ଚ୍ୟାନେଲ୍କୁ ବହୁତ ବହୁତ ଧନ୍ୟବାଦ, ଏବଂ ମୋର ଆଶା ଆଗକୁ ଏମିତି ଜାରି ରହିବ, ପ୍ରତିବର୍ଷ ଉପଲକ୍ଷେ ଆଟଲିଷ୍ଟ ଚାଷୀମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ରଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ।